ମୋ ହାତରୁ ଚାହା କପି ନେବୁ ଆଉ ତା ନହେଲେ ଏବେ ମୋ ମୁଣ୍ଡଟା ଟିକେ ଗରମ ଅଛି ଏଡେ ମୋ ନଜର ଲାଗିଯିବ ତମକୁ ଜ୍ୱର ହେଇଯିବ ଏଠି ଭାଉଜ ମତେ ଜମା ବିଷୟରେ ଦୋଷ ଦେବନି ହ୍ୟାঁ ଜଷ୍ଟ ୱେଟ୍ कॉफी को ले आओ साढ़े भी दिशा नहीं माने मु आपण को भाउजन को छ चुटकीरो माउसी भाउजन को सानो भौणी भाउजन को सानो भी मते ओरा पाठ पढै छलने माने देखो तुमी देखि परे आगो गोडे किछि एई जाओ अरे एमती चमकुछ मु तुम संपर्क तो हम जानी पार्छ तो एडे मु तुम भेणे को सानो भाई नहीं नहीं मु सत कहछि मु आपण को भाउजन को सानो भोणी नहे हां आबे होई पारे काहे कि ना भाउजन को सानो भोणी को मु भाई को बाहागर बळे देखिथिली आउ छत्र बळे आमे दु जण दो छोटो छोटो हेइलो आ एबे बाहागर को आसी 10 ରୁ 12 ବର୍ଷ ହେଇଗଲାଣି ଆଉ ତା ମଝିରେ ଆମର ଦେଖା ଚାହା ହେଇନି ଏଡେ ଯଦି ମଝିରେ ଦେଖା ଚାହା ହେଇଥାନ୍ତା ତାହେଲେ ଆଜି କଣ ଏତେ ଅସୁବିଧା ହେଇଥାନ୍ତା ଅବଶ୍ୟ ଭାଉଜ ଏବେ 2 ବର୍ଷ ତ ତମରି ପରେ ଦେଖାଯାଉଥିଲେ ଆଉ ଏବେ ତମ ଚେହରାଟା ଟିକେ ବଦଳି ଯାଇଛି ଚଳିବ ମ मु सत कहछि मु आपण को भाउजन को सानो भोणी नहे मु जे आपण को भाउजन को छ चुटकीरो क्या से कर क्या कर माने आया ओ या অথচ মাউসি এক সম্পর্করে মু তোমার কহবি জানি পারছো তো হরে মু তুমি সাই বলি মানি নেছি মানে সম্পর্কটা কেতে আগুকু আগাই দিব জানি পারুছ তো ना ना मु जोक करनी अरे मु भी जोक करनी माने मालिक बंगला एत बड़ पार्टी करी कथा कहती ए सामान्य कथा तू जानियो नहीं बाबू माने मते ये नो कुमार बाबू बोली का बाबू हां तो बढ़िया फुटपाथ रु
ପଢୁଥିବା ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ବଡ଼ ଲୋକଙ୍କ ଘର ଦେଖି ଘର ଭିତରୁ ପଶିବାକୁ ଚେଷ୍ଟା କରନ୍ତି, ଆଉ ଘରେ ପଶିଗଲା ପରେ ଅବିବାହିତ ପୁଅକୁ ହାତ ମୁଠାରେ ରଖିବାଟା ହଉଛି ତମମାନଙ୍କ ଭଳି ଛୋଟ ଲୋକର ନିଜ ପ୍ରକୃତି। ବାବୁ ଅବସ୍ଥାରେ ରହୁଥିବା ସବୁ କଳା ଛୁଆଙ୍କ ଭିତରେ କେବଳ କାଉ ନଥାନ୍ତି, ବେଳେ ବେଳେ ତା ଭିତରେ କୋଇଲି ଛୁଆ ବି ଥାଏ। ଓ ତାହେଲେ ତୁ ନିଜ କୋଇଲି ଛୁଆ ବୋଲି କହୁଛୁ? ତାହେଲେ ମତେ ବୁଝେଇ ଦେ, ଏଇ ଯୋଉ ଶାଢୀ ପିନ୍ଧିଛୁ ତୁ ଆଣିଲୁ କୋଉଠୁ? ନାଇଁ ମାନେ ମୁଁ ନାଇଁ ମାନେ ହଉଛୁ କୋଉଠୁ ଆଣିଲୁ? ଆସିବାର 2 ଘଣ୍ଟା ହେଇନି ମୋ ବେଡରୁମ ରେ ବସି ମୋ ସ୍ତ୍ରୀର ଶାଢୀ ପିନ୍ଧି ସାରିଲୁ। ତୋର ସାହସ ହେଲା କେମିତି ବେ ମୋ ସ୍ତ୍ରୀର ଶାଢୀ ପିନ୍ଧିବାକୁ? মনে রখিবা উচিত তু এ ঘরর চাকরাণী মানে বিনা পরমিশনে বসিবা তো দূরের কথা, মালিকর জোতা বি ব্যবহার করতিনি। জীবন তুমি সেটা ঠিক কইছিল, বিনা ঘর ধরা ঠিকরা জানি বাবা করে রক্ষাটা ভুল হয়ে যাই। তু এটি আসিবা 2 ঘন্টা হই ମୋ ବେଡରୁମକୁ ଯାଇ ମୋ ଶାଢ଼ୀକୁ ପିନ୍ଧି ସାରିଲୁଣି। ତମେ ଏତେ ସାହସ ସେଥିପାଇଁ ଶାସ୍ତି ଦେବା କଣ ଦରକାର? ତମେ ଚୁପ ରହ। ତୁ ଜାଣିଲୁ କୁମାର, ଏମାନଙ୍କୁ ଏମିତି ମୁହଁ ବଢିଆ କରିଦେଲେ ଭବିଷ୍ୟତରେ ମୁଣ୍ଡ ଉପରୁ ଉଠିବାକୁ ଚେଷ୍ଟା କରିବେ, ଆଉ ପ୍ରଥମରୁ ଟାଇଟ୍ କରିଦେଲେ ସାମ୍ନାରେ ଠିଆ ହେବାକୁ ସାହସ କରିବେନି। କିନ୍ତୁ ଭାଇ ମାନେ ତମେ ଚୁପ ରହ କହୁଛି। ଏଇ ଶୁଣ, ଆଜିଠୁ ଘରର ସବୁ କାମ ତୁ କରିବୁ। ମାଲି ପୂଜାରୀ ଦରବାର ମାନଙ୍କୁ ମୁଁ ଛୁଟି ଦେଇଦେବି। ବାବୁ ଅଫିସରୁ ଫେରିଲା ପରେ ଦରବାର ମାନେ ଗେଟ୍ ଖୋଲିବେନି, ଗେଟ୍ ଖୋଲିବୁ ତୁ। କେବଳ ସେତିକି ନୁହେଁ, ଏଇ ଘରେ ଟିଭି ଦେଖିବା ତ ଦୂରର କଥା, ଏଇ ଘରେ ଏସି ବି ଲଗେଇ ପାରିବୁନୁ, ଫ୍ୟାନ୍ ବି ବ୍ୟବହାର କରିପାରିବୁନୁ। ଗରମ ହଉ କି ଶୀତ ହଉ ଖାଲି ଚଟାଣରେ ଶୋଇବୁ ତୁ। ମାଲିକ ଅଫିସ ଗଲାବେଳେ ତାକୁ ଜୋତା ପିନ୍ଧେଇବୁ ତୁ। ଅଫିସରୁ ଫେରିଲା ବେଳେ ଜୋତା ଖୋଲି ଜୋତା ଷ୍ଟାଣ୍ଡରେ ରଖିବୁ ତୁ। କେବଳ ସେତିକି ନୁହେଁ, ଖରା ହେଉ କି ଶୀତ ହଉ ଖାଲି ଚଟାଣରେ ଶୋଇବୁ ତୁ। ଆଉ ଏ ଘରେ ଫ୍ୟାନ୍, ଟିଭି, ଏସି ଏସବୁ କିଛି ବ୍ୟବହାର କରିପାରିବୁ ନାହିଁ। ଆଜିଠୁ ମାଲି ବି ଘରକୁ ଆସିବାନି। ବଗିଚାରେ ଘାସ ବାଛିବୁ ତୁ। ଫୁଲ ଗଛ ଗୁଡାକରେ ପାଣି ବି ଦେବୁ ତୁ। ଓହୋ ଭାଉଜ, ଭାଇ ମଣିଷ ହୋଇ ମଣିଷକୁ ଏତେ ଗୁଡେ କାମ କରିବା କହୁଛ? ତମେ ମାନେ ଜାଣି ରଖିବା ଉଚିତ ସେ ଜଣେ ମଣିଷ, କୌଣସି ମେସିନ ନୁହଁ। ଯଦି ସେ ମେସିନ ନୁହଁ ତାହେଲେ ଏବେ ଏଇ ମୁହୂର୍ତ୍ତରେ ତାକୁ ଏଇ ଘରୁ ବାହାର କରି ଦିଅ। ନିଷ୍ପତ୍ତି ତୋ ଉପରେ, ଏ ଘରେ ରହିବୁ କି ବାହାରି ଯିବୁ। ଆଉ ଯଦି ବାହାରି ଯିବାର ଅଛି ବାବା ଆସିବା ପୂର୍ବରୁ ଯଥା ଶୀଘ୍ର ଏ ଘର ଛାଡ଼ି ଚାଲି ଯା।